ହାଏ ଫ୍ରେଣ୍ଡସ୍, ମୋର 3.0 ଅପଡ଼େଟ୍ ହୋଇଯାଇଛି। ହ୍ୟାଲୋ ପ୍ରଶାନ୍ତ, ଆରେ ବା ୱାଓ, 3 କଲର୍ ହୋଇଯାଇଛି ରେଡ଼ି। ଅଟୋ ଏଟା ଗୋଟେ କଣ୍ଡେ, ୱା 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 ୱାଓ, ଆଇ ଗାବା। ୱାଓ ବଢ଼ିଆ ହେଲା, ବୋଲ୍ଟ କେତେଟା ବୋଲ୍ଟ ଆସିଛି, 1, 2, 3, 3 ଆଉ। ରେଡ଼ି, ସ୍କ୍ରିନ୍ ଚେଞ୍ଜ ହେଇଗଲା ନା କି? ରେଡ଼ି, ଆଉ କ'ଣ ଚେଞ୍ଜ ହେଲା? ୱାଇଫାଇ ପଳେଇ ଆସିଲା, ଆରେ ୱା, ୱାଇଫାଇ ପଳେଇ ଆସିଲା। ହଁ ହଉ, ସାଉଣ୍ଡ ସାଉଣ୍ଡ ମୋଡ୍ ସାଉଣ୍ଡ ଅନ୍, ଓକେ। ଜେନେରେଟର୍ ମୋଟର ସାଉଣ୍ଡ ୱିଲ୍ ବି ରିଡିଂ ଦ ସ୍କୁଟର ଲାଇଟ୍, ଆରେ ୱା, ଲାଇଟ୍ ବି ଆସିଲା, ସବୁ ଅନ୍ କରିଦେବା ଯା। ୱା, ସେଫ୍ଟି ଲାଇଟ୍, ଇଣ୍ଡିକେଟର, ଇଣ୍ଡିକେଟର ଅନ୍ କରିଛି ନା କି? ହଁ ତ, ଆଉ ରେଡ଼ି ରେଡ଼ି, ଦୋନୋ ଇଣ୍ଡିକେଟର ନା ଏକ, ଦୋନୋ ଦୋନୋ ଇଣ୍ଡିକେଟର ନା, ୟେସ୍ ଦୋନୋ, ହଁ ରେଡ଼ି, ହଁ ବଢ଼ିଆ ହେଲା। ଓକେ ଓକେ, ଛାଡ଼ ଏ ବନ୍ଦ କରିଦିଅ ଲାଇଟ୍, ରିଡ଼ିଂ ରାଇଡ଼ିଂ, ଓହୋ ରାଇଡ଼ିଂ ନିଉ ଲୋ, ହାଏ ହାଏ ମ୍ୟାକ୍ସିମମ୍, ଓହୋ ହାଇ ପ୍ରୋଫାଇଲ୍ ଆଭରେଜ୍, ରିଡ଼ିଂ କମିଂ ସୁନ୍ ହାଏ, ଓ ହିଲ୍ ହୋଲ୍ଡ ଆସିଷ୍ଟାଣ୍ଟ, ଓହୋ 30 ସେକେଣ୍ଡ କମିଂ ସୁନ୍ ଅଛି, ବ୍ୟାଟେରୀ ଭେରିଫିକେସନ୍, ଓହୋ ପାସୱାର୍ଡ଼, ଡକ୍ୟୁମେଣ୍ଟ ଡକ୍ୟୁମେଣ୍ଟ ରଖିହେବ, ଆପ୍ରେ ସିଷ୍ଟମ୍ ଅପଡ଼େଟ୍, ଅଟୋ ଡାଉନଲୋଡ଼ ଅପଡ଼େଟ୍, ଏବାଉଟ୍ ରେଡ଼ି ରେଡ଼ି, ଠିକ୍ ଅଛି, ଓକେ ଠିକ୍, ଥ୍ୟାଙ୍କସ୍, ବହୁତ ବଢ଼ିଆ।